ଜମାକାରୀଙ୍କର କବ୍ଜା ନେ ସହର ନାଲା ନାଲା ପୁତିକି ବନା ହେଉଛେ ବିଲ୍ଡିଂ ଘର ଜମୁଛେ ପାଏନ ହଇରାଣ ଲୁକେ ଟିକେ ବର୍ଷା ଥି ବନ୍ୟା ସ୍ଥିତି ସୋନପୁର ପୌର ପରିଷଦର ଦୁଇ ନମ୍ବର ୱାର୍ଡର ଗୋକର୍ଣ୍ଣେଶ୍ୱରପଡ଼ା ଜେନାଡ଼େ ଦେଖିବେ ସିଆଡ଼େ ଖାଲି ପାଏନାର ପାଏନ ମଇଲା କେଚଡ଼ାନେ ଅଞ୍ଚଲ ଭରପୁର ଥିବାର ବେଲ୍କେ ସହରନେ ଡ୍ରେନେଜ୍ ବ୍ୟବସ୍ଥା ବି ନାଇଁନ ଟିକେ ବର୍ଷା ହେଲେ ଅଞ୍ଚଲନେ ବନ୍ୟା ହେଲା ବାଗି ଲାଗ୍ସି ଆଗ୍କେ ବର୍ଷା ଦିନ ଆଉଥିବା ଲାଗି ଘରେ ପାଏନ ପଶ୍ବାର ଡର ରହୁଛେ ବେଆଇନ ହିସାବେ ନାଲା ପୁତିକି ଜବରଦଖଲକାରୀ ଘର ବନଉଛନ୍ ଯାହାର ଲାଗି ବହୁଟେ ସମସ୍ୟାର ସାମ୍ନା କରୁଛନ୍ ଲୋକମାନେ ଇନେଇକେ ବାର ବାର ଅଭିଯୋଗ ପରେ ଭିଲ୍ କେହି ଶୁଣୁ ନେଇଥିବାର ଅଭିଯୋଗ କରିଛନ୍ ସୋନପୁରବାସୀ ଆମେ ତହସିଲଦାରଙ୍କୁ ପହିଲା ଲେଖା ଦେଲୁ ତାପରେ ଉପଜିଲ୍ଲାପାଳ ସୋନପୁରଙ୍କୁ ଲେଖା ଦେଲୁ ଦୁଇଥର ଭେଟା ହେଲାନ ଉପଜିଲ୍ଲାପାଳ ସୋନପୁରଙ୍କୁ ଆଉ ଏଇଟା କିଛି କାର୍ଯ୍ୟାନୁଷ୍ଠାନ ନାଇଁ ନେବାର ବର୍ତ୍ତମାନ ସୁଦ୍ଧା ଐତିହାସିକ ସୋନପୁର ସହରରେ ରହିଛେ ଦେବତ୍ତର ବିଭାଗର ବହୁଟେ ଜମି ଆର୍ ଇ ଜମି ସବୁ ଜବରଦଖଲକାରୀଙ୍କର କବ୍ଜାନେ ରହିଛେ ଧନୀ ଲୋକ ସବୁ ଜମିକେ କବ୍ଜା କରବା ସଙ୍ଗେ ଜମି ଦେଇକିନା ଯାଇଥିବା ନାଲାକେ ଭିଲ୍ ବେଆଇନ ହିସାବେ ଅକ୍ତିଆର କରିନେଇଛନ୍ ଇନେଇକେ ପଡ଼ାବାସୀ ସ୍ଥାନୀୟ ପୌର ପ୍ରଶାସନ ତହସିଲଦାର ଆର୍ ଉପଜିଲ୍ଲାପାଳଙ୍କୁ ଦାବି ଦେଇଛନ୍ ସିଆଡ଼େ ଘଟଣାକେ ସତ୍ କହିବାର ସଙ୍ଗେ ଜଲ୍ଦି ପଦକ୍ଷେପ ନିଆଯିବା ବୋଲି କହିଛନ୍ ସୋନପୁର ଉପଜିଲ୍ଲାପାଳ ସ୍ନେକ୍ ଫ୍ନେକ୍ ଏମିତି ବହୁତ ଜିନିଷ ଏବେଠୁ ଯା ସାସ କରୁଛନ୍ ଆମେ ବହୁତ ଥର ତାଙ୍କୁ ମାନେ ଏଇଟା କରାହେଲାନ କୁହାହେଲାନ ଯେ ଆଜ୍ଞା ଆପଣ ଏଇଟା ସାଫ୍ କରିକି ଟିକେ ଏତାର ବନ୍ଦୋବସ୍ତ କରୁନ୍ ମାନେ କେହି ସେଇ କଥାକେ ଧ୍ୟାନ ନାଇଁ ଦେବାର ଏଇଟା ହେଉଛି ମେନ୍ ଆମର ଇନର ଆଜ୍ଞା ଏବେ ଦୟାକରିକିରି କେମିତି ପାଣି ମାନେ ସୁ ବନ୍ଦୋବସ୍ତ କରାହେବା ତାର ପ୍ରତି ପ୍ରଶାସନ ଧ୍ୟାନ ଦେଉ ତାଙ୍କର ରିପୋର୍ଟରୁ ଜଣାପାରୁଛି ଫ୍ୟାକ୍ଚୁଆଲ ରିପୋର୍ଟ ଯେ ୟେସ୍ ସେଇଠି ଏନକ୍ରୋଚମେଣ୍ଟ ଅଛି ଆଉ ଯେଉଁ ନାଳଟା ଯେଉଁ ଏନକ୍ରୋଚ୍ ହେଇଛି ସେଇଟା ଗୋଟେ 2 ଫିଟ୍ ଏବୋଭ୍ ଦ ଗ୍ରାଉଣ୍ଡ ଲେଭେଲ୍ ଯାଇଛି ଯେଉଁଦ୍ୱାରା କି ପାଣି ମାନେ ବାହାରିବାଟା ନିଷ୍କାସନଟା ଟିକେ ପ୍ରୋବ୍ଲେମ୍ ରହିବ ତ ଆମେ ତାକୁ ଧରିକି ଆମେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବା ପାଇଁ ଆମେ ଡାଇରେକ୍ସନ୍ସ ଦେବୁ ବେଆଇନ ହିସାବେ ସରକାରୀ ଜମିକେ କବ୍ଜା କରି ନେଉଛନ୍ କିଛି ଧନୀ ଲୋକ ନାଲା ପୁତିକି ନିଜର ଘର ବନାଉଛନ୍ ଯାହାର ଲାଗି ନାଲାର ପାଇଁ ରାସ୍ତାନେ ଭାସୁଛେ ଇଏ ଉପରେ ଜିଲ୍ଲା ପ୍ରଶାସନ ଆର୍ ସରକାର ନଜର ଦେବାକେ ସହରବାସୀ ଦାବି କରିଛନ୍ ସୋନପୁରନୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।